ଜବରଦସ୍ତ ରାଗ ଅଛି। ହକ୍କା ନୁଡ଼ଲ୍ସ କୁ ଚିକେନ୍ ଫ୍ରାଏ, ଓହ ଜବରଦସ୍ତ କମ୍ବିନେସନ। ମୋତେ ବହୁତ ଲୋକ ପଚାରନ୍ତି ଯେ ଆପଣଙ୍କୁ ଡର ଲାଗେ କି ନାହିଁ। ଭାଇ ଡର ସମସ୍ତଙ୍କୁ ଲାଗେ ହେଲା, ମୁଁ ଟିକେ ସେଫ୍ଟି ମେଜର କରିକି ସବୁଆଡ଼କୁ ଯାଏ, ସେମିତି ମୋ ପାଗଳଙ୍କ ଭଳିଆ ଯୁଆଡ଼େ ଫୁଆଡ଼େ ସିଆଡ଼େ ପଳାଏ ମୁଁ। ସୋ ହେ ଗାଇଜ୍, ୱେଲକମ୍ ବ୍ୟାକ୍ ଟୁ ଆନଦର ବ୍ଲଗ୍। ତ ଆଜି ହେଉଛି 1 ଡିସେମ୍ବର, ଆଉ ଡିସେମ୍ବର ମାସ ଷ୍ଟାର୍ଟ ହେଉଛି ପୁରା ଜବରଦସ୍ତ ଗୋଟେ କ୍ୟାମ୍ପିଂ ବ୍ଲଗ୍ରେ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କିଛି ନୂଆ ଆଉ ସ୍ପେଶାଲ ଟ୍ରାଏ କରିବା ପାଇଁ ଯାଉଛି କ୍ୟାମ୍ପରେ। ହୋପ୍ କି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଯଦି ଆପଣ ମୋତେ ଇନଷ୍ଟାଗ୍ରାମରେ ଏ ଯାଏଁ ଫଲୋ କରିନାହାନ୍ତି, କାଇଣ୍ଡଲି ଫଲୋ ମି ଅନ୍ ଇନଷ୍ଟାଗ୍ରାମ, ଆଇଡ଼ି ହେଉଛି ଗୋ ଉତ୍ତମ ଫର୍ ୟୁ। ତ ଲେଟ୍ କ'ଣ ପାଇଁ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖୁଛନ୍ତି ନା, ଏଠି ଦେଖନ୍ତୁ ପୁରା ଗ୍ରୀନ୍ କଲର୍ ପଥର। ସେ ଫ୍ରଣ୍ଟରେ ଏଇ ଯେଉଁ ଆସିଲି ମୁଁ ଏଇ ସାଇଡ଼୍ରେ, ସେପଟେ ପାହାଡ଼ ଅଛି, ସେଠି ବି ପ୍ରାୟ ପଥର ଗ୍ରୀନ୍ କଲର୍ର। ଯେଉଁମାନେ ଜାଣିଥିବେ ରିଜିନ୍ କ'ଣ ପାଇଁ ଗ୍ରୀନ୍ କଲର୍ ଅଛି ପଥର, କାଲି ଟିକେ କମେଣ୍ଟରେ ମେନସନ୍ କରିବେ। ସେଇଠି ଗୋଟେ ଟପ୍ ପଏଣ୍ଟ ଭଳିଆ ଦେଖାହେଉଛି, ମୁଁ ଜଷ୍ଟ ସେଇଠିକି ହିଁ ଯାଉଛି। ଏଠି ଦେଖନ୍ତୁ ମୁଁ ଏଇପଟେ ଆସିଲି ଫ୍ରଣ୍ଟରେ, ଏଠି ଫାଙ୍କା ଜାଗା ଅଛି। ଏଠି ଜାଗା ବଢ଼ିଆ ଅଛି, ଏଠି କିନ୍ତୁ ପୁରା ଭିତରେ। ମୁଁ ଟିକେ ପଳେଇ ଆସିଲି ସେ ଜାଗାରୁ ହେଲା। ମୋତେ ବହୁତ ଲୋକ ପଚାରନ୍ତି ଯେ ଆପଣଙ୍କୁ ଡର ଲାଗେ କି ନାହିଁ। ଭାଇ ଡର ସମସ୍ତଙ୍କୁ ଲାଗେ ହେଲା, ମୁଁ ଟିକେ ସେଫ୍ଟି ମେଜର କରିକି ସବୁଆଡ଼କୁ ଯାଏ, ସେମିତି ମୋ ପାଗଳଙ୍କ ଭଳିଆ ଯୁଆଡ଼େ ଫୁଆଡ଼େ ସିଆଡ଼େ ପଳାଏ ମୁଁ। ଫାର୍ଷ୍ଟ ସେଫ୍ଟି କି ପ୍ରିଫରେନ୍ସ ରଖେ। ଯଦି କିଛି ଜୀବଜନ୍ତୁ ଆସିଲେ ମୁଁ ଚିଲେଇଲେ ମାନେ କେହି ଯେମିତି ଆସିପାରୁଥିବେ, ମିନିମମ୍ ସାଉଣ୍ଡ କାହାକୁ ଶୁଭୁଥିବ। ଏଇ ଜଙ୍ଗଲଟା କମ୍ପ୍ଲିଟଲି ମୋ ପାଇଁ ନୂଆ, ତ ଏଠି ବେଶୀ ରିସ୍କ ନେବାଟା ଠିକ୍ ନୁହଁ। କାହିଁକିନା ଏଠି ଏଇ ଯେଉଁ ଜାଗାରେ ସବୁ ଭାଲୁ ଏରିଆ, ମାନେ ସନ୍ଧ୍ୟା ହେଲା ମାନେ ଭାଲୁ ପଳାଇ ଆସନ୍ତି, ଆଉ ଭାଲୁ କେଉଁଠି ବି ଥିବେ ଆପଣ ଭାବିବେନି ଯେ ଭାଲୁ ଏବେ ଦେଖାଯାଉନାହାନ୍ତି ମାନେ ଏଠି ନଥିବେ, ସେଇଟା ଗୋଟେ ଭୁଲ ଧାରଣା କମ୍ପ୍ଲିଟଲି। ତ ମୁଁ ଦେଖୁଛି ଆଉ ଟିକେ ବୁଲିଦିଏ, କେଉଁଠି ସୁବିଧା ହେବ ସେଠି କ୍ୟାମ୍ପ ପକାଇବା। ତୁମ ଟେଣ୍ଟ ଲାଗିଗଲା ହେଲା, ବହୁତ ଦିନ ପରେ କ୍ୟାମ୍ପରେ ଟେଣ୍ଟ ଲାଗିଛି, ବର୍ଷା ଦିନ ପରେ ପରେ ବୋଧେ। ଷ୍ଟାର୍ଟିଂ ଯେତେବେଳେ ଆସିଲେ ମୁଁ ଏଇ ଜାଗାଟା ଦେଖିଲି ଫାର୍ଷ୍ଟ,
ମୋତେ ଟିକେ ମାନେ ଟିକେ ସତ କହିବା ପାଇଁ ଡର ଲାଗୁଥିଲା, ଯେହେତୁ ଫାଙ୍କା ଜାଗା ପୁରା ଅଛି, କିନ୍ତୁ ବର୍ତ୍ତମାନ ଆସ୍ତେ ଆସ୍ତେ ଭଲ ଲାଗିଲାଣି। ପବନ ପୁରା ସୁଲୁ ସୁଲିଆ ପବନ ଦଉଛି, ଥଣ୍ଡା ଥଣ୍ଡା ପବନ। ତ ଆଜି ମୋ ପାଖରେ ଏତେ ସାରା ଜିନିଷ ଅଛି, ତ ଏଠି ବାସନ ଅଛି, ଗ୍ୟାସ ଏ ସାଇଡ଼ରେ ଆସିଛି, ହକ୍କା ନୁଡ଼ଲ୍ସ ଆଡ଼ଭର୍ଟାଇଜ୍ ହେଉନି, ଏଇଟା ଭଲ ହକ୍କା ନୁଡ଼ଲ୍ସଟା, ସେଥିପାଇଁ ମୁଁ ମଗେଇ ଦେଇଛି। ତା ସହିତ ଅଛି ଗୋଟେ ବ୍ଲାକ୍ ପେପର୍ ଗୋଲମରିଚ ଗୁଣ୍ଡ, ଆଉ ଏଇଟା ଆଣିଛି ସେଇ ଚିଙ୍ଗସ୍ର ଅଛି ସେଜୱାନ ଚଟନି। ତା ସହିତ ଆଉ ଗୋଟେ ଆଇଟମ୍ ଅଛି, ଆପଣ ଜାଣିସାରିଥିବେ କ'ଣ ଅଛି। ତ ଫାଇନାଲି ମୋ କ୍ୟାମ୍ପରେ ଗୋଟେ ବଡ଼ ଥାଳି ମୁଁ ଆଣିଛି, ଦେଖିପାରୁଛନ୍ତି ନା, କାରଣ ଖାଇବା ପାଇଁ ସବୁବେଳେ ଅସୁବିଧା ହେଉଥିଲା, ତ ଏମିତି ଗୋଟେ ବଡ଼ ସାଇଜ୍ର ଥାଳି ଆଣିଛି ଦୁଇଟା। ତ ଆଜି ଆସିଛି ଚିକେନ, ଚିକେନ ବ୍ରେଷ୍ଟ ପିସ୍ ଅଛି, ଗୋଟେ ଲେଗ୍ ପିସ୍ ଅଛି, ତା ସହିତ ଅଛି ଯେମିତି କହିଲି ହକ୍କା ନୁଡ଼ଲ୍ସ ଅଛି। ତ ଆଜି ହକ୍କା ନୁଡ଼ଲ୍ ହେବ ଆଉ ଚିକେନ ଫ୍ରାଏ ହେବ, ହେଲା। ଆଉ ଯେଉଁ ଚିକେନ ଫ୍ରାଏଟା ଟିକେ କରିବେ, ଟିକେ ଅଲଗା ଟାଇପ୍ର କରିବେ, ଫାର୍ଷ୍ଟ ଟାଇମ୍ ଏକ୍ସପେରିମେଣ୍ଟ ହେବ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆକ୍ଚୁଆଲି ମୁଁ ଯେଉଁ ଆଇଟମ୍ କରେ ମୁଁ କେଉଁଠି ଦେଖେନି, ମୋତେ ଏମିତି ଲାଗେ ଏଇଟା ଏମିତି କଲେ ଭଲ ହେବ, ମୁଁ ଟ୍ରାଏ ମାରିଦିଏ, ହେଲା। ସେମିତି ନୁହେଁ ଯେ କେଉଁଠି ଦେଖିକି ଆସିକି କରେ, ଦେଖିକି ଆସି କଲେ ତ ଓଭିଅସ୍ଲି ଭଲ ହୁଅନ୍ତା। ତ ଆଜି ମୁଁ ଯେଉଁଟା କରିବି ଦେଖିବେ ଟିକେ କମ୍ପ୍ଲିଟଲି ଡିଫରେଣ୍ଟ ଟାଇପ୍ର କରିବି, ହୋପ୍ କି ଆପଣଙ୍କୁ ପସନ୍ଦ ଆସିବ, ଷ୍ଟାର୍ଟ କରିବା ଆଉ। ତ ମୁଁ ଫାର୍ଷ୍ଟ ଏଥିରେ ଟିକେ ପାଣି ଦେଇକି ନୁଡ଼ଲ୍ସଟାକୁ ବଏଲ୍ କରିଦେଉଛି, ତାପରେ କାର୍ଯ୍ୟକ୍ରମ ଆଗକୁ ନେବା ଆଉ। ତା ସହିତ ପିଆଜ ଫିଆଜ ବି କାଟିବାର ଅଛି ଟିକେ। ତ ପାଣି ଟିକେ ଗରମ ହେଲାଣି, ମୁଁ ନୁଡ଼ଲ୍ସକୁ ପକେଇ ଦେଉଛି, ନୁଡ଼ଲ୍ସ ପକେଇବି, ହେଇଗଲା ପରେ କାଢ଼ିଦେବି, ସେ ପାଣିକି ଆଉ ଥରେ ୟୁଜ୍ କରିବି ଚିକେନକୁ ବଏଲ୍ କରିବା ପାଇଁ। ତ ହକ୍କା ନୁଡ଼ଲ୍ସ ଅଛି ଯେମିତି କହିଲି, ଭାଙ୍ଗି ଦେଉଛି ମଝିରୁ, ଓକେ। ଏଥିରେ ଟିକେ ହାଲକା ତେଲ, ରିଫାଇନ୍ ତେଲ ପକେଇଛି ଆଉ ଟିକେ ଲୁଣ ପକେଇଛି। ତ ଚିକେନରେ ବି ଟିକେ କାଟିଦେଉଛି ସୋ ଦ୍ୟାଟ୍ ଟିକେ ଜଲ୍ଦି ସିଝିବ। ପୁରା ପିସ୍ ଅଛି, ହୋଲ୍ ପିସ୍ ଦେଖିପାରୁଥିବେ, ବ୍ରେଷ୍ଟ ପିସ୍ ଅଛି, ଲେଗ୍ ପିସ୍ ଅଛି, ଓକେ। ପବନଟା କେମିତି ଦେଉ ଜାଣିପାରୁଛନ୍ତି ତ, ଦେଖନ୍ତୁ ମୁଁ ତଳେ ବସିବେଳେ ଟିକେ କମ୍ ଦେଉଛି, ସେଇପଟେ ଦେଖନ୍ତୁ ଗଛ ଉପରେ ଦେଖନ୍ତୁ କେତେ ଜୋରରେ ଲାଗୁଛି ପବନ। ହମକୋ କିଆ ହମକୋ ତ ଚିକେନ ଫ୍ରାଏ କରନା ହେ। ମୁଁ ଓଲଟେଇ ଦେଉଛି, ଏମିତି ନ ହେଉଛି ଯେ ତଳଟା ହେଇଯିବ ଉପରଟା ରହିଯିବ ପୁଣି। ଆଜି ଏ ଯେଉଁ ପାଣି ମୁଁ ଦେଇଛି ଏଥିରେ ଫାର୍ଷ୍ଟ ତ ନୁଡ଼ଲ୍ସ କରିବି, ତାପରେ ଚିକେନକୁ ବଏଲ୍ କରିବି, ତାପରେ ସେଇ ପାଣିକି ମୁଁ ସୁପ୍ କରିବି, ଫିଙ୍ଗା ହେବନି ପାଣି।
अवस्था देखि व्यवस्था करवा। ओके नूडल्स रेडी, नूडल्स काट दूच मु। तो मुझे सब पा काटे पाटा पुणी आउ थे यूज करी जमी कहली नूडल्स ये काट दूचे। ओके तो से पुणे आउ थे पा दे दूची पानी रिसाइकल हो बाजी। ओके आपको मुझे एक्जाक्टली 10 मिनट बॉइल करी 7 मिनट हो 3 मिनट कवर करदे ता भर मुझे हल्का प्याज किसी आ टमाटो जमती आज देखे आपको सेजवान चटनी आँची तो से नूडल्स रे किसी पकेबिनि नूडल्स रे ओनली सेजवान चटनी पड़ो चिकन फ्राए कला बेल से टिके टिके प्याज आ टमाटो पकेबे। ओके तो अलरेडी 10 मिनट हो गला ओह फुटुची पूरा टक टक होगी गोटे फर्क देखी दूसरे सीझी ना ना। ओके सीझी गला मत खाली फ्राए कर देखु चिकन लेग पीस सी सीझी बोलते ठीक ठाक मत खाली फ्राए करने अल्प पड़ो मते बॉइल्ड चिकन ही दरकार थिला कैंपिंग पे परफेक्ट डिश। प्याज पकईदे एवं पकईदे चिकेन तेरे मुझे घोड़े दूची खोल रही बाबन ये मुझे पकई दूची रसुण लंका सब गोटा पड़ो से टमाटो मुझे एक्चुअली जेहेतु टे तेल कम खाऊ से फास्ट अल्प तेल पकई थी तो ओके आज फ्राए करने छाड़ दूसरी 5-10 मिनट उठि जा उठि जा उठि जा। ओके आहा स्मेल भी आसवा स्टार्ट हो गला तो एबेटा रेडी एटा को मु काट दोची देखछन तो एबे एथिरे हबो नूडल्स नूडल्स फ्राए कर देबी मुटिके जो अच्छी नूडल्स टिके कमे दीछे तो नूडल्स को काट देले ठी हला आउ गोटे कप पूरा मु काट देछि बहुत हेई थांदा तो एबे टाइम हला सूप बनेबा
ସୁପ୍ ଅଲରେଡ଼ି ଷ୍ଟକ୍ ଅଛି, ଦେଖୁଛୁ ନା ନାହିଁ? ଟିକେ କମେଇ ଦେଉଛି, ସେଥିରେ ମୁଁ ଏଡ଼୍ କରିଦେବି, କାଟିକି ରଖିଛି ରସୁଣ ଲଙ୍କା, ଓକେ, ସେଥିରେ ଖାଲି ଏଡ଼୍ ହେବ, ସବୁ ସରିଲା ପରେ ଏଥିରେ ପଡ଼ିବ ବ୍ଲାକ୍ ପେପର୍। ପୁରା ଅଲଗା ପ୍ରକାର ଫୁଟିଲାଣି। ତ ସବୁଠୁ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି କ'ଣ କହିବି, ମୁଁ ଆଣିଥିଲି ଗୋଟେ ବଟଲ ପାଣି, ଦେଖନ୍ତୁ ଏତିକି ପାଣି ମୋର ସରିଛି। କ'ଣ କହୁଛନ୍ତି, ଏକୁ କହନ୍ତି କନଜରଭେସନ୍ ଅଫ୍ ୱାଟର। ଗୋଟେ ଜିନିଷ ମୁଁ ଏଥିରେ ମିସ୍ କରିଛି, ସେଟା ହେଲା ମାନେ ଅଦା। ଅଦା ମୋ ପାଖରେ ନାହିଁ, ତ ଦେଖନ୍ତୁ ଆଜିର ଆଇଟମ୍ କ'ଣ ଅଛି। ଏଠି ସୁପ୍ ଅଛି, ଏଠି ପୁରା ସେଜୱାନ୍ ବାଲା ଜବରଦସ୍ତିଆ ହକା ନୁଡ଼ଲ୍ସ ଅଛି, ମୋ ପାଟିରୁ ଲାଳ ବୁଝ ତାକୁ ଦେଖିକି। ଫାଇନାଲି ମେନ୍ ଆଇଟମ୍ ଅଛି ଚିକେନ୍ ଫ୍ରାଏ, ଓକେ। ସୁପ୍ରେ ମୁଁ ଟିକେ ଏଡ଼୍ କରିଦେଉଛି ବ୍ଲାକ୍ ପେପର୍। ଓହୋ, ଦେଖୁଛନ୍ତି ତ ଲଙ୍କା ରସୁଣ ଜବରଦସ୍ତିଆ ପଡ଼ିଛି, ଖାଇବା ଦେଖିକି ଲାଳ ବୋହିଲାଣି ରେ। ଜବରଦସ୍ତିଆ ଖାଇବା ଅଛି, ସ୍ମେଲ୍ ଜବରଦସ୍ତ ସବୁଥିରେ ହେଲା। ହକା ନୁଡ଼ଲ୍ସଟା ମୁଁ ଟିକେ ଚାଖିଥିଲି, କ'ଣ ଲାଗୁଛି, ଯେତେ ରାଗ ଅଛି ସେତେ ଟେଷ୍ଟି। କ'ଣ ଖାଇବା ଫାଷ୍ଟ, କ'ଣ ଖାଇବା ଡିସାଇଡ଼୍ କରିପାରୁନି କେଉଁଟା ଖାଇବି, ଓକେ। ତ ଫାଷ୍ଟ ମୁଁ ଖାଉଛି ଚିକେନ୍ ଲେଗ୍ ପିସ୍। ଭାଇ ଆତ୍ମା ଶାନ୍ତି ହେଇଗଲା, ଦେଖୁଛନ୍ତି ତ ପୁରା ପ୍ରପର୍ଲି ଫ୍ରାଏଡ଼୍ ହେଇଛି, ପ୍ରପର୍ଲି ଫ୍ରାଏଡ଼୍। ମଜା ଆସିଗଲା ଭାଇ, ଟିକେ ଚିକେନ୍ ଟମାଟୋ ରସୁଣ ଦେଖୁଛନ୍ତି ତ ଅନଏକ୍ସପେକ୍ଟେଡ଼୍ ଟେଷ୍ଟ, ବହୁତ ବଢ଼ିଆ। ଗରମ ଗରମ ଅଛି, ରାଗ ଭାଇ ଜବରଦସ୍ତ ରାଗ ଅଛି, ହକା ନୁଡ଼ଲ୍ସକୁ ଚିକେନ୍ ଫ୍ରାଏ, ଓ ଜବରଦସ୍ତ କମ୍ବିନେସନ୍। ଲଙ୍କା ପଳେଇ ଆସୁ ରେ, ମୋତେ ଯେଉଁ ଚାଇନିଜ୍ ଗୁଡ଼ା ଖାଆନ୍ତିନି କି ସେମିତି ଲାଗୁଛି। କ'ଣ ହେଲା, କ'ଣ କୁଆଡ଼େ ଗଲା କେଜାଣି, ଏଇଠି ମେଞ୍ଚେ କ'ଣ ଥିଲା, ଗଲା କୁଆଡ଼େ ମୁଁ କିଛି ବୁଝିପାରୁନି, ଖାଲି ଗୋଟେ ହାଡ଼ଟେ ପଡ଼ିଛି, ଏଇଟା ପୁରା ପୋଛା ହେଇଯାଇଛି, କିଏ କ'ଣ ଖାଇଲା ଏତେ ସାରା। ଏଠି ବି କିଛି ନାହିଁ, ଏଠି ବି କିଛି ନାହିଁ, ୟାକୁ କହନ୍ତି ଆତ୍ମା ଶାନ୍ତି ଖାଇବା, ମାନେ ମୋର କ'ଣ କହିବି, ରାତିରେ ନ ଖାଇଲେ ବି ଚଳିବ, ଏତେ ଖୁସି ଅଛି ବର୍ତ୍ତମାନ ମୁଁ, କି ଟେଷ୍ଟ ଜବରଦସ୍ତ, ଆଉ ଖାଇବା ବି ବଢ଼ିଆ କ୍ୱାଣ୍ଟିଟିର ଥିଲା, ବେଶୀ ବି ନଥିଲା କମ୍ ନଥିଲା। ଚିକେନ୍ ମୁଁ ପୁରା ଓଜନ କରିକି ଆଣିଥିଲି 300 ଗ୍ରାମ। ତ ଗୋଟେ କଥା ମୁଁ କହିବି, ଯେତେ ଥର ବି ମୁଁ କ୍ୟାମ୍ପରେ ରୋଷେଇ କରିଛି, ୟାଠୁ ଟେଷ୍ଟି ଖାଇବା କେବେ ହେଇନି, ଜବରଦସ୍ତିଆ ଟେଷ୍ଟ ଅଛି। ବ୍ୟାଗ୍ ପ୍ୟାକିଂ ସରିଗଲା, ଏବେ ଟିକେ ରେଷ୍ଟ ନେବା ଅଧ ଘଣ୍ଟେ, ତାପରେ ଚିନ୍ତା କରିବା।
ଭିଡ଼ିଓ ଷ୍ଟାର୍ଟ ହେଇଥିଲା ଏମିତି ଶୋଇକି, ପୁଣି ଏଣ୍ଡ ହବ ଏଇ ଶୋଇକି। ଖାଇବା ସରିଲାଣି, ମନ ପୁରା ଖୁସି। ହୋପ୍ କି ଆପଣଙ୍କୁ ଏଣ୍ଟାୟର ବ୍ଲଗ୍ ପସନ୍ଦ ଆସିଥିବ। ମୁଁ ବହୁତ ଏନ୍ଜୟ କରିଛି କମ୍ପ୍ଲିଟ୍ ବ୍ଲଗ୍କୁ। ଆଉ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଆପଣ ନିଶ୍ଚୟ କମେଣ୍ଟରେ ମେନ୍ସନ୍ କରନ୍ତୁ ଆକ୍ଚୁଆଲି ଆପଣଙ୍କୁ କେଉଁଟା ଭଲ ଲାଗୁଛି, କେଉଁଟା ଖରାପ ଲାଗୁଛି, କିମ୍ବା କିଛି ରେସିପି ହଉ ଫୁଡ଼୍ ହଉ ତା'ର ସଜେସନ୍ ବି ଆପଣ ଦେଇପାରିବେ। ସୋ ଦ୍ୟାଟ୍ ମୁଁ ତାକୁ ନେକ୍ସଟ କ୍ୟାମ୍ପିଂରେ ଏଡ଼୍ କରିବା ପାଇଁ ଟ୍ରାଏ କରିବି। ଆଉ ଯେମିତି ମୁଁ ଷ୍ଟାର୍ଟିଂରେ କହିଥିଲି, ଆପଣ ଯଦି ଏଯାଏ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, କାଇଣ୍ଡଲି ଫଲୋ ମି ଅନ୍ ଇନଷ୍ଟାଗ୍ରାମ, କାହିଁକିନା ଯାହା ବି ଲାଟେଷ୍ଟ ଅପଡ଼େଟ୍ ସବୁ ରହୁଛି ସବୁ ଇନଷ୍ଟାଗ୍ରାମରେ ହିଁ ଆସୁଛି। ସୋ ଡୁ ଫଲୋ ମି ଅନ୍ ଇନଷ୍ଟାଗ୍ରାମ, ଆଇଡ଼ି ହେଉଛି ଗୌତମ ଫର୍ ୟୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚୟଙ୍କୁ ଲାଇକ୍ ସେୟାର କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଅଛନ୍ତି ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଥ୍ୟାଙ୍କସ୍ ଫର୍ ୱାଚିଂ। ତୁମ ବ୍ୟାଗ୍ ପୁରା ପ୍ୟାକ୍, ଜାଗା ଦେଖନ୍ତୁ ଯେମିତି ଥିଲା ସେମିତି ଅଛି। ଟାଇମ୍ ହେଲାଣି ପାଖାପାଖି 4, ଏଠି ଜଙ୍ଗଲ ଭିତରେ ବହୁତ ଜଲ୍ଦି ଅନ୍ଧାର ହୋଇଯିବ, ଯେହେତୁ ମୁଁ ଟିକେ ପୁରା ଉପରେ ଅଛି ସେଥିପାଇଁ ଟିକେ ହାଲକା ହାଲକା ଲାଇଟ୍ ଦେଖାହେଉଛି ବର୍ତ୍ତମାନ ସୁଦ୍ଧା। ମୁଁ ଯାଉଛି ଦେଖିବା ଟିକେ ଜଙ୍ଗଲ ଭିତରେ ବୁଲିକି, ଯଦି ହେବ ସେପଟକୁ ଯିବି ନହେଲେ ପଳେଇବି ଆଉ। କିନ୍ତୁ ଆଜି ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା, ତ ମୁଁ ବାହାରି ଯାଉଛି। ମୋତେ କାହିଁ ଗତିବିଧିଟି ଭଲ ଲାଗୁନି, ଗୋଟେ ଏକୁଟିଆ ରହୁଛି।